ଦୁନିଆର ସବୁଠାରୁ ଦାମୀ 10ଟି ଇନସେକ୍ଟସ୍ ବା ପୋକଙ୍କର, ଯେଉଁମାନଙ୍କୁ ପ୍ରକୃତରେ ଖୋଜି ହେବ ଆଉ ବିକ୍ରି ବି କରିହେବ। ତେବେ ସସ୍ପେନ୍ସ ନ ବଢ଼ି ଆସନ୍ତୁ ଆରମ୍ଭ କରିବା। ଆପଣ କୌଣସି ଜଙ୍ଗଲରେ ବୁଲୁଛନ୍ତି ଆଉ ହଠାତ୍ ଏମିତି ଗୋଟେ ଏକ୍ସଟିକ୍ ବଗ୍ କିମ୍ବା ପୋକ ଦେଖିବାକୁ ମିଳିଲା, ଯାହାର ଦାମ ଆପଣଙ୍କ ମାସିକ ଦରମା କିମ୍ବା ଗୋଟେ ଲକ୍ଜରୀ କାର୍ ଠାରୁ ବି ଅଧିକ। ଏମିତି ପୋକମାନଙ୍କର ଏକ ହିଡେନ୍ ମାର୍କେଟ ରହିଛି, ଯେଉଁଠି ଗୋଟିଏ ଗୋଟିଏ ଦୁର୍ଲଭ ପୋକ ପାଇଁ କଲେକ୍ଟର୍ସ ମାନେ କିଛି ବି ଦାନ ଦେବାକୁ ପାଗଳ। କ'ଣ ସତରେ ଗୋଟିଏ ଛୋଟ ପୋକର ମୂଲ୍ୟ ଗୋଟେ ଲକ୍ଜରୀ କାର୍ ସହିତ ସମାନ ହୋଇପାରେ? ୱେଲ୍, ଆମେ ଏକ କାଉଣ୍ଟଡାଉନ୍ କରିବା ଦୁନିଆର ସବୁଠାରୁ ଦାମୀ 10ଟି ଇନସେକ୍ଟସ୍ ବା ପୋକଙ୍କର। ଆସନ୍ତୁ 10 ନମ୍ବରରୁ ଆରମ୍ଭ କରିବା। ଓକେ, ତେବେ 10 ନମ୍ବରରେ ଆମର ଅଛି ଆଟଲାସ୍ ମଥ୍। ଏହାକୁ ଦେଖିଲେ ଲାଗିବା ଯେମିତି ପ୍ରକୃତିର କୌଣସି ଏକ ଲିଭିଂ ଟ୍ୟାପେଷ୍ଟ୍ରି ବା ଜୀବନ୍ତ କଳାକୃତି। ଏହାର ଡେଣା ପାଖାପାଖି ଗୋଟିଏ ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏହାର ଡେଣାର ଡିଜାଇନ୍ ପୁରା ଗୋଟିଏ ସାପ ମୁଣ୍ଡ ପରି ଦେଖାଯାଏ। ଶତ୍ରୁଙ୍କୁ ଡରାଇବା ପାଇଁ ପ୍ରକୃତିର ଏହା ଏକ ଜବରଦସ୍ତ ଡିଫେନ୍ସ ମେକାନିଜମ୍। ଏହି ସୁନ୍ଦର ଆଟଲାସ୍ ମଥ୍ ସାଧାରଣତଃ ସାଉଥ ଇଷ୍ଟ ଏସିଆର ବର୍ଣ୍ଣିଓ କିମ୍ବା ସୁମାତ୍ରାର ଉଷୁମ ରାତିରେ ଦେଖାଯାଆନ୍ତି। ଏବେ ଆସିବା ଏହାର ଦାମ ଉପରକୁ। ନର୍ମାଲି ଏମାନଙ୍କର ଆଭରେଜ ଦାମ 41,500 ଟଙ୍କାରୁ ଅଧିକା। କିନ୍ତୁ ଯଦି ଏହି ବିଶାଳକାୟ ମଥ୍ କୌଣସି କଲେକ୍ଟରକୁ ପୁରା ପ୍ରିଷ୍ଟିନ୍ କିମ୍ବା ନିଖୁଣ ଅବସ୍ଥାରେ ମିଳିଯାଏ, ତେବେ ସେମାନେ $500 ପର୍ଯ୍ୟନ୍ତ ଦେବାକୁ ରେଡି ଥାଆନ୍ତି। ସେଥିପାଇଁ ଜଙ୍ଗଲରେ ଏମାନଙ୍କୁ ଖୋଜି ପାଇବା ଏକ ଟ୍ରୁ ୱାଇଲ୍ଡ ଟ୍ରେଜର ହଣ୍ଟ ଠାରୁ କମ୍ ନୁହେଁ। ଏଥର ନମ୍ବର 9। ଜଙ୍ଗଲର ଏହି ମହାବଳୀ ସହିତ ପରିଚିତ ହୁଅନ୍ତୁ, ହରକ୍ୟୁଲିସ୍ ବିଟଲ୍। ସେଣ୍ଟ୍ରାଲ ଆଉ ସାଉଥ ଆମେରିକାର ରେନ୍ ଫରେଷ୍ଟରେ ଦେଖାଯାଉଥିବା ଏହି ଟାଇଟାନ୍ ସାଇଜ୍ରେ 7 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ଆଉ ଏହାର ସବୁଠୁ ବଡ଼ ଖାସିୟତ ହେଉଛି ତାର ଷ୍ଟ୍ରେନ୍ଥ। ବିଶ୍ୱାସ କରନ୍ତୁ, ଏହା ନିଜ ଓଜନର 850 ଗୁଣ ଅଧିକ ଓଜନ ଉଠାଇବାର କ୍ଷମତା ରଖେ। ରୋଟିଂ ଲଗ୍ସ କିମ୍ବା ପଚା କାଠ ଉପରେ ଏହା ନିଜର ରାସ୍ତା ନିଜେ ତିଆରି କରେ। ପ୍ରକୃତିରେ ଏହା ଜଙ୍ଗଲର ଏକ ଟାଇନି ପାୱାର ହାଉସ୍। ଏକ୍ସୋଟିକ୍ ପେଟ୍ସ ରଖିବାକୁ ଭଲ ପାଉଥିବା ଲୋକେ ଏମାନଙ୍କର ଦିୱାନା। ଏହାର ସାଧାରଣ ପ୍ରାଇସ୍ ରେଞ୍ଜ 1,24,500 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ବଟ୍ ଯଦି କୌଣସି ରେୟାର ଆଉ ଅସାଧାରଣ ଭାବରେ ବଡ଼ ସାଇଜ୍ର ହରକ୍ୟୁଲିସ୍ ବିଟଲ୍ ମିଳିଯାଏ, ତେବେ ତାର ଦାମ ଆଶ୍ଚର୍ଯ୍ୟଜନକ ଭାବେ $1500କୁ ବି କ୍ରସ୍ କରିଯାଏ। ସୋ 8 ନମ୍ବରରେ ଆମର ଅଛି ପୋଲକା ଡଟ୍ ୱାସ୍ପ ମଥ୍। ନାଁଟା ଶୁଣିଲେ ଟିକେ ଭୟଙ୍କର ଲାଗୁଛି ନା? କିନ୍ତୁ ଭୟ କରିବାର କିଛି ନାହିଁ। ଏହା ଏକଦମ ହାର୍ମଲେସ୍ ବା ନିରୀହ। ବରଂ ଏହାର ଗ୍ଲୋସି ବ୍ଲୁ ଶରୀର ଉପରେ ଥିବା ଉଜ୍ଜ୍ୱଳ ଧଳା ବିନ୍ଦୁଗୁଡ଼ିକ ଏହାକୁ ପୁରାପୁରି ଏକ ଲିଭିଂ ଜୁଏଲାରୀ ପରି ଲୁକ୍ ଦେଇଥାଏ। ଖରାଦିନେ ଆମେରିକାର ସାଉଥ ଇଷ୍ଟର୍ଣ୍ଣ ପାର୍ଟ ଆଉ କ୍ୟାରିବିଆନ୍ ଅଞ୍ଚଳର ବଗିଚା କିମ୍ବା ଟ୍ରପିକାଲ ଉଡଲ୍ୟାଣ୍ଡସରେ ଏମାନଙ୍କୁ ଉଡ଼ୁଥିବାର ଦେଖିବାକୁ ମିଳେ। ଏମାନଙ୍କ ଦାମ କଥା କହିଲେ, ନର୍ମାଲ ସ୍ପେସିମେନ୍ ମାନେ 41,500 ଟଙ୍କାର ଭିତରେ ବିକ୍ରି ହୁଅନ୍ତି। କିନ୍ତୁ ଏହି ଜୀବନ୍ତ ଅଳଙ୍କାରର ଯଦି କୌଣସି ପୁରା ଇମାକ୍ୟୁଲେଟ୍ ବା ନିଖୁଣ ସ୍ପେସିମେନ୍ ମିଳେ, ତେବେ କଲେକ୍ଟର୍ସ ମାନେ ସେଥିପାଇଁ ବିନା ଦ୍ୱିଧାରେ $500 ଦେଇଦିଅନ୍ତି। Now, what's really interesting? ଏବେ ଧ୍ୟାନ ଦିଅନ୍ତୁ, କାରଣ 7 ନମ୍ବରଟା ସବୁଠାରୁ କ୍ରିପି ଆଉ ରହସ୍ୟମୟ। ଏହା ହେଉଛି ଡେଥ୍ସ ହେଡ୍ ହକ୍ ମଥ୍। ୟୁରୋପ, ଆଫ୍ରିକା ଏବଂ ଏସିଆରେ ଦେଖାଯାଉଥିବା ଏହି ପୋକ ଛାତିରେ ଗୋଟେ ଇରି ସ୍କଲ୍ ବା ଖପୁରୀର ଚିହ୍ନ ଥାଏ, ମାନେ ପୁରା ହଲିଉଡ୍ ହରର ମୁଭି ଷ୍ଟାଇଲ୍। ଏହା ଗୋଟିଏ ନକ୍ଟର୍ନାଲ ପୋକ, ଯିଏକି ଅନ୍ଧାରରେ ମହୁମାଛି ବସାକୁ ଯାଇ ମହୁ ଚୋରି କରେ। ସେଥିପାଇଁ ଏହାକୁ ଇନସେକ୍ଟ ୱାର୍ଲଡର ଆଉଟଲର ମଧ୍ୟ କୁହାଯାଏ। ଶହ ଶହ ବର୍ଷ ଧରି ଅନେକ ମିଥ୍ ଆଉ କାହାଣୀ ଏହି ପୋକ ସହିତ ଯୋଡ଼ି ହୋଇ ରହିଛି ଆଉ ସେଥିପାଇଁ ହିଁ ଏହାର ଏତେ ଡିମାଣ୍ଡ। ଆଭରେଜ ପ୍ରାଇସ୍ 83,000 ଟଙ୍କା ଥିଲେ ମଧ୍ୟ ଗୋଟିଏ ପରଫେକ୍ଟ ଏକ୍ଜାମ୍ପଲ ପାଇଁ ଲୋକେ 1000 ଡଲାର ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ରାତିର ଅନ୍ଧାରରେ ଏମାନଙ୍କ ଡେଣାର ଶବ୍ଦ ଶୁଣିବା ଆଉ ଏମାନଙ୍କୁ ଖୋଜିବା କୌଣସି ଥ୍ରିଲର ଠାରୁ କମ୍ ନୁହେଁ। ଠିକ୍ ଅଛି, ଏବେ ଆସିବା 6 ନମ୍ବରକୁ, giant African harvester ant queen। ଆମେ ସମସ୍ତେ ଜାଣୁ ଯେ ଗୋଟିଏ ଆଣ୍ଟ କଲୋନୀର ହାର୍ଟ ହେଉଛି ତାର ରାଣୀ। ସବ୍ ସାହାରନ୍ ଆଫ୍ରିକାର ଗ୍ରାସଲ୍ୟାଣ୍ଡସ୍ ଆଉ ସାଭାନାରେ ପ୍ରଖର ଖରାରେ ଏହି ବିଶାଳକାୟ ରାଣୀ ପିମ୍ପୁଡ଼ିମାନେ ମଞ୍ଜି ସଂଗ୍ରହ କରନ୍ତି। ଏମାନଙ୍କୁ ସେହି ମାଟି ଭିତରୁ ଖୋଜି ବାହାର କରିବାକୁ ବହୁତ ଧୈର୍ଯ୍ୟ ଦରକାର। ଏହା ପୁରା ମାଟି ଭିତରୁ ଗୋଟେ ଲୁଚିଥିବା ମୁକୁଟ ଖୋଜିବା ସହିତ ସମାନ। ଆଣ୍ଟ ହାର୍ଭେଷ୍ଟର ମାନଙ୍କ ପାଇଁ ଏହି ରାଣୀ ବହୁତ ଖାସ୍, କାରଣ ଏମାନେ ବହୁତ ବଡ଼ ମ୍ୟାସିଭ୍ କଲୋନୀ ତିଆରି କରିପାରନ୍ତି। ତେଣୁ ଏହାର ବେସ୍ ପ୍ରାଇସ୍ 1,24,500 ଟଙ୍କା ଥିଲେ ମଧ୍ୟ ଗୋଟିଏ ଏକ୍ସେପସନାଲ ବ୍ରିଡର ରାଣୀର ଦାମ ସିଧା $1500କୁ ଡେଇଁଯାଏ। ଜଷ୍ଟ ଥିଙ୍କ, ଗୋଟିଏ ପିମ୍ପୁଡ଼ି ପାଇଁ $1500। ହାଫ୍ we ମାର୍କରେ ଆମର ଅଛି ଏମିତି ଏକ ପୋକ, ଯାହାର ସଙ୍ଗୀତ କାହାଣୀ ଆଉ କବିତାରେ ବର୍ଣ୍ଣିତ, ଡ୍ରାଗନ୍ କ୍ରିକେଟ୍। ଏହା ଚୀନ ଆଉ ଦକ୍ଷିଣ ପୂର୍ବ ଏସିଆରେ ଏକ ପ୍ରକାରର ମିଥିକାଲ ଷ୍ଟାଟସ୍ ପାଇଛି। ଏହାକୁ ଗୋଟେ ଗୁଡ୍ ଲକ୍ ଚାର୍ମ ବୋଲି ମାନନ୍ତି। ଏହାର ଡିପ୍ ସଙ୍ଗ ଆଉ ବଡ଼ ସାଇଜ୍ ପାଇଁ। ଲୋକେ ରାତିରେ ଗାଁ ଗହଳି ଏବଂ ବାଉଁଶ ବଣରୁ ଏହାକୁ ବହୁତ ସାବଧାନର ସହିତ କଲେକ୍ଟ କରନ୍ତି। ନର୍ମାଲି ଏ ଡ୍ରାଗନ୍ କ୍ରିକେଟ୍ ଆପଣଙ୍କୁ 1,66,000 ଟଙ୍କା ମିଳିଯିବ। ବଟ୍ ଏହି ପୋକର କିଛି ଏମିତି ରେୟାର ଟାଇପ୍ସ ଅଛନ୍ତି, ଯାହାର ଦାମ ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଗୋଟିଏ ରେୟାର ଡ୍ରାଗନ୍ କ୍ରିକେଟ୍ $2000, 2000 ଡଲାରରେ ବିକ୍ରି ହୋଇପାରେ। ସିମ୍ପଲି ଅମେଜିଂ। ଏଥର ନମ୍ବର 4। ପ୍ରସ୍ତୁତ ରୁହନ୍ତୁ ରାଇନୋସେରସ୍ ବିଟିଲ୍ ପାଇଁ। ଏହାର ମୁଣ୍ଡରେ ଗୋଟେ ମିନିଏଚର ପ୍ରି ହିଷ୍ଟୋରିକ୍ ହର୍ନ ଥାଏ, ଯାହା ଏହାକୁ ପୁରା ଗୋଟେ ମିନି ଡାଇନୋସର ପରି ଲୁକ୍ ଦିଏ। ଏହା ଟ୍ରପିକାଲ ଏସିଆ, ଆଫ୍ରିକା ଆଉ ଆମେରିକାରେ ଦେଖାଯାଏ। ଦେଖିବାକୁ ଟିକେ ଫିୟରସମ୍, ଭୟଙ୍କର ଲାଗୁଥିଲେ ବି ଏହା ପ୍ରକୃତିରେ ବହୁତ ଜେଣ୍ଟିଲ୍। ଏହା ଏତେ ଆକର୍ଷଣୀୟ ଯେ ଜାପାନରେ ପିଲାମାନେ ଏମାନଙ୍କୁ ନିଜର ପେଟ୍ ଭାବରେ ମଧ୍ୟ ରଖନ୍ତି। ଏମାନେ ସାଧାରଣତଃ ଅର୍ଗାନିକ୍ ମାଟି ଆଉ ପଚା କାଠରେ ବଢ଼ିଥାନ୍ତି। ମାର୍କେଟରେ ଏମାନଙ୍କର ଆଭରେଜ୍ ଭ୍ୟାଲ୍ୟୁ 1,66,000 ଟଙ୍କା। କିନ୍ତୁ ସେହି ସେମ୍ ଷ୍ଟୋରି, ଯଦି କୌଣସି ପ୍ରାଇଜ୍ଡ ସ୍ପେସିମେନ୍ ମିଳିଗଲା, ତେବେ ତାର ଦାମ $3000 ପର୍ଯ୍ୟନ୍ତ ପହଞ୍ଚିଯାଏ। ୱେଲ୍, ଆମେ ଏବେ ପହଞ୍ଚିଗଲେ ଆମର ଟପ୍ 3ରେ। 3 ନମ୍ବର ସ୍ଥାନରେ ରହିଛି କୁଇନ୍ ଆଲେକ୍ଜାଣ୍ଡ୍ରାସ୍ ବର୍ଡ ୱିଙ୍ଗ, ଦୁନିଆର ସବୁଠାରୁ ବଡ଼ ପ୍ରଜାପତି। ଏହାର ସବୁଜ ଏବଂ କଳା ରଙ୍ଗର ଡେଣା ଗୋଟିଏ ଫୁଟରୁ ବି ଅଧିକ ହୋଇଥାଏ। ଏହି ଏଣ୍ଡେଞ୍ଜର୍ଡ ବା ବିପଦଗ୍ରସ୍ତ ପ୍ରଜାପତି କେବଳ ପାପୁଆ ନ୍ୟୁଗିନିର ରେନ୍ ଫରେଷ୍ଟ କ୍ୟାନୋପିରେ ହିଁ ଦେଖାଯାଏ। ଜଙ୍ଗଲରେ ଏହାକୁ ଉଡ଼ୁଥିବାର ଦେଖିବା ମାନେ ଗୋଟେ ଜୀବନ୍ତ ସ୍ୱପ୍ନ ଦେଖିବା ପରି। ଏଥିରେ ବିଶେଷ କରି ଫିମେଲ୍ ପ୍ରଜାପତିର ଭ୍ୟାଲ୍ୟୁ ବହୁତ ଅଧିକ। ଲିଗାଲ ମାର୍କେଟରେ ଏହାର ଦାମ, but the sad part is illegal black market ଟ୍ରେଡ୍ରେ ଏହି ଦୁର୍ଲଭ ପ୍ରଜାପତିର ଦାମ ଆକାଶ ଛୁଆଁ ହୋଇ 8000 ଡଲାରରୁ ବି ଅଧିକ ହୋଇଯାଇଛି। Let's move to and see how this builds. ଏବେ ଦେଖନ୍ତୁ କଥା କେମିତି ବଢ଼ୁଛି। ନମ୍ବର 2ରେ ଅଛି ଗୋଲିଆତ ବର୍ଡୱିଙ୍ଗ ପ୍ରଜାପତି। ନ୍ୟୁଗିନିର ଲୋଲ୍ୟାଣ୍ଡ ବର୍ଷାବନରେ ଦେଖାଯାଉଥିବା ଏହି ଉଜ୍ଜ୍ୱଳ ସବୁଜ ଆଉ ସୁନେଲି ରଙ୍ଗର ପ୍ରଜାପତି ପୁରା ଗୋଟିଏ ଫ୍ଲାଇଂ ଜେମ୍ ପରି। ଏହା ଏତେ ସ୍ପିଡରେ ଉଡ଼ିଯାଏ ଯେ ଏହାକୁ ଧରିବାକୁ ହେଲେ କଲେକ୍ଟର୍ସମାନଙ୍କୁ ନିଜ ଜୀବନକୁ ବାଜି ଲଗାଇ ଘଞ୍ଚ ଜଙ୍ଗଲ ଭିତରେ ଅତି ବିପଦପୂର୍ଣ୍ଣ ଟ୍ରେକ୍ କରିବାକୁ ପଡ଼ିଥାଏ। ଏହାର ବିଶାଳ ସାଇଜ୍ ଆଉ ଚମତ୍କାର କଲର୍ସ ପାଇଁ ଲିଗାଲ ମାର୍କେଟରେ ଏହା 6,64,000 ଟଙ୍କା ବିକ୍ରି ହୁଏ। କିନ୍ତୁ ଇଲିଗାଲ ମାର୍କେଟରେ କଲେକ୍ଟର୍ସ ମାନେ ଏହା ପାଇଁ 6000 ଡଲାର ପର୍ଯ୍ୟନ୍ତ ଖର୍ଚ୍ଚ କରିଦିଅନ୍ତି। ଲୋକଙ୍କର ଏହି ପୋକମାନଙ୍କ ପ୍ରତି କ୍ରେଜ୍ଟା ଲିଟରାଲି ନେକ୍ସଟ ଲେଭେଲର ଅଟେ। ଫାଇନାଲି ଆମେ ପହଞ୍ଚିଗଲେ ଆମର ନମ୍ବର 1 ସ୍ପଟ୍ରେ। ଏହାକୁ ଆମେ ଦାମୀ ପୋକମାନଙ୍କର ବେତାଜ ବାଦଶାହ ବା କ୍ରାଉଣ୍ଡ କିଙ୍ଗ କହିପାରିବା। ଏହା ହେଉଛି ଷ୍ଟାଗ୍ ବିଟଲ୍। ୟୁରୋପ ଏବଂ ଏସିଆର ପୁରୁଣା ଜଙ୍ଗଲରେ ସନ୍ଧ୍ୟା ନ ହେବା ଯାଏଁ ଏମାନେ ପଚା କାଠ ତଳେ ଲୁଚି ରହିଥାନ୍ତି। ଏହାର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ହେଉଛି ତାର ମ୍ୟାସିଭ୍ ଆଣ୍ଟଲର ଲାଇକ୍ ବା ହରିଣ ଶିଙ୍ଗ ପରି ଦେଖାଯାଉଥିବା ଜ। ଏହାକୁ ପାଇବା ପ୍ରତ୍ୟେକ କଲେକ୍ଟରର ଏକ dream. So the crucial point is ଏହାର ଦାମ। ସମସ୍ତେ ନିଜର ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, କାରଣ ଏହି ଦାମ ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଆଭରେଜ୍ ଷ୍ଟାଗ୍ ବିଟଲ୍ 73,87,000 ଭିତରେ ଆସେ। କିନ୍ତୁ ଜାପାନରେ ଗୋଟିଏ ରେୟାର ବ୍ରିଡ୍ର ଷ୍ଟାଗ୍ ବିଟଲ୍ ବିକ୍ରି ହୋଇଛି ପୁରା 89,000 ଡଲାରରେ। ନୋ we! ଗୋଟିଏ ପୋକର ମୂଲ୍ୟ 89,000 ଡଲାର ମାନେ ଏହା ଗୋଟିଏ ଲକ୍ଜରୀ କାର୍ର ଦାମଠାରୁ ବି ଢେର ଅଧିକ। ବର୍ତ୍ତମାନ ଭାବନ୍ତୁ କାହିଁକି ଏହାକୁ ଆମେ ନମ୍ବର 1ରେ ରଖିଛୁ। ସୋ ୟା, ଏହା ଥିଲା ଆମର ସେହି ଦୁନିଆର ସବୁଠାରୁ ଦାମୀ ପୋକଙ୍କର କାଉଣ୍ଟଡାଉନ୍। ଏହି ଏକ୍ସପ୍ଲେନରଟା ଶୁଣିଲା ପରେ ଗୋଟେ କଥା କୁହନ୍ତୁ, ଏହି ଆଶ୍ଚର୍ଯ୍ୟଜନକ ଜୀବମାନଙ୍କ ମଧ୍ୟରୁ କେଉଁଟିକୁ ଖୋଜିବା ପାଇଁ ଆପଣ ଏକ ଅଲ୍ଟିମେଟ୍ ୱାଇଲ୍ଡ ଟ୍ରେଜର ହଣ୍ଟରେ ଯିବାକୁ ଚାହିଁବେ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ନେକ୍ସଟ ଟାଇମ୍ ଆମେ କେଉଁ ଟପିକ୍ର କାଉଣ୍ଟଡାଉନ୍ ଆଣିବୁ, ତାହା ମଧ୍ୟ ଲେଖନ୍ତୁ। ଏମିତି ହିଁ ରୋମାଞ୍ଚକର ଇନଫର୍ମେସନ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖା ହେବ ଏକ ନୂଆ ବିଷୟ ସହିତ। ଧନ୍ୟବାଦ।